କାଳିଆ ସାଆନ୍ତଙ୍କ ପାଇଁ ବର୍ଷ ବର୍ଷ ଧରି ସେବା କରି ଆସୁଛନ୍ତି ପୁରୀ କୁମ୍ଭାରପଡ଼ାର ଏହି କୁମ୍ଭକାର ପରିବାର। ହେଲେ କରୋନା କଟକଣା ସତେ ଯେମିତି କାଳିଆଠାରୁ ଏମାନଙ୍କୁ କୋଷେ ଦୂରକୁ ନେଇଯାଇଛି। ମାଟି ସହ ମାଟି ହୋଇ ପେଟ ଚାଖଣ୍ଡି ପାଇଁ ସଂଗ୍ରାମ କରୁଥିବା ଏହି ପରିବାର ମୁହଁରୁ ସତେ ଯେମିତି ଆହାର ଛଡ଼ାଇ ନେଇଛି ମହାମାରୀ କରୋନା। ନୀଳାଦ୍ରି କନ୍ଦରରେ ପୂଜା ପାଉଥିବା ଚତୁର୍ଥ ବିଗ୍ରହଙ୍କ ମହାପ୍ରସାଦ ରନ୍ଧନ ମାଟିକୁଡ଼ିଆ ଓ ମାଟିହାଣ୍ଡି ଯୋଗାଇଛନ୍ତି କୁମ୍ଭକାର। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମାଟିକୁଡ଼ିଆ ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି, କିନ୍ତୁ ଏବେ କରୋନା ପାଇଁ ସବୁକିଛି ବନ୍ଦ ରହିଛି। ଖନି ପରେ ଟିକେ ଯାହା ଜିନିଷ କରୁଥିଲୁ ଯାଉଥିଲା, ଏବେ ପାଞ୍ଚ ମାସ ହେଲାଣି ଆଉ ସମ୍ପୂର୍ଣ୍ଣ ଜିନିଷ କିଛି ଯାଉନି, କେମିତି ଚଳିବୁ? ଆମେ ଦୀପାଳି ଓଳି ଯାହା କରିକି ମନ୍ଦିରକୁ ଦିଅ, ଯେ ଓଳି କଲେ ଆମେ ତିନିଶହ ଟଙ୍କାର କରିଦେଉ, ଜାଳ ମାଟି ଯାଇକି ଆମ ଦୁଇଶହ ଟଙ୍କା ଆମେ ଘର ଚଳେଇ, ଆଉ ଦୀପାଳି କଲେ ଶହେ ଦେଢ଼ଶହ ଟଙ୍କାର କରିବୁ, ଯେ କିଛି ତ ଯାଉନି ଆଉ। ବଡ଼ ହଇରାଣରେ ଚଳୁଛୁ, ଘର ଦୁଃଖରେ ଚଳୁଛୁ, ଖାଇବା ବିନାରେ ବଡ଼ ହଇରାଣ ହେଉଛୁ। ଚାଉଳ ପୁଞ୍ଜେ ଦେଇଦେଲେ କ'ଣ ହେବ? ଚାଉଳ ପୁଞ୍ଜେ କ'ଣ ଆମେ ଭୁତୁଳେଇକିରି ଖାଇବୁ? ମନ୍ଦିର ତ ଚାଲୁନି, ମନ୍ଦିର କରୋନା ସେ ଲୋକ ଆସୁନାହାନ୍ତି, ଧାଣ୍ଡି କୁଡ଼ିଆ ଆମର ଯାଉନି, ଦୀପ ଦୀପାଳି ଯାଉନି, କିଛି ଯାଉନି, ଲୋକ ଚଳିବାକୁ ଆମେ ଭାରି ହଇ। କରୋନା ପୂର୍ବରୁ ଦିନକୁ ଶହେ ଟଙ୍କାର ଦୀପ ଦୀପାଳି ଯାଉଥିଲା, ଏବେ ଦିନକୁ ପନ୍ଦରରୁ କୋଡ଼ିଏ ଟଙ୍କାର ହିଁ ଦୀପ ଦୀପାଳି ଯାଉଛି। ଏତେ କମ୍ ଟଙ୍କାର ଆୟରେ କେମିତି ସଂସାର ଚଳିବ ତାକୁ ନେଇ ଚିନ୍ତାରେ ଏହି କୁମ୍ଭକାର ପରିବାର। କେବେ ପ୍ରାକୃତିକ ଦୁର୍ବିପାକ ତ ପୁଣି କେବେ ବେପାର ମାନ୍ଦା, ଆଉ ଏବେ ମହାମାରୀ ସତେ ଯେମିତି କୁମ୍ଭକାର ପରିବାରର ମେରୁଦଣ୍ଡ ଭାଙ୍ଗିବାକୁ ବସିଛି। ଏବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏହି କୁମ୍ଭକାରମାନଙ୍କ ଉନ୍ନତି ଓ ଆର୍ଥିକ ସ୍ଥିତି ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କ'ଣ ଆଜ୍ଞା କହିବୁ, ଫର୍ଣ୍ଣିଚର୍ ତ ସବୁ ଭାଙ୍ଗିଗଲା, ଆମେ ତ ଚଳିବା ବିନା ବଡ଼ କଷ୍ଟ, ଯାହା ମିଳିଲା ଆଠ ହଜାର ଦଶ ହଜାର ମିଳିଲା, ସେତିକିରେ ପରିପୋଷଣ ହେଇପାରୁନି। ଏ କୁମ୍ଭକାର ଜିନିଷ ତ ଯାଉନି, ମୋତେ ବଡ଼ଦେବଳ ତ ବନ୍ଦ, ସବୁତକ ଅସୁବିଧା, ଜିନିଷ ତ ଗୋଟେ ଦୀପାଳି ଦୀପ ସହିତ ବି ଗୋଟେ ଯାଉନି, ଆମେ ଏହି ପ୍ରକାର କଷ୍ଟରେ ଚଳୁ, ରାତି ପାଇଲେ ଚଳିବାକୁ ବଡ଼ କଷ୍ଟ। ଦୀର୍ଘ ଚାରି ମାସ ହେବ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ଅଛି, ଏବଂ ଆମେ କୌଣସି ହାଣ୍ଡି କୁଡ଼ିଆ ବିକିପାରୁନାହୁଁ। ରଥଯାତ୍ରା ବେଳେ ଆମେ ଯେଉଁଠୁ ହଜାର ବେତା କୁଡ଼ିଆ ବିକୁ, ସେଠି ମାତ୍ର ଦୁଇଶହ ବେତା କୁଡ଼ିଆ ବିକିଥିଲୁ, ଏବଂ ଯାହା ସମୁଦ୍ରକୁ ସଂଖ୍ୟା ଭଳି ସେମାନେ ଧୀରେ ସୁସ୍ଥେ ଟୁକ୍ ମୁସି ଭଳି ସେମାନେ ଧୀରେ ଧୀରେ ଅଳ୍ପ ଯାହା କାମ କରୁଛନ୍ତି ଏବଂ ବହୁତ କଷ୍ଟରେ ଅଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କୁମ୍ଭକାରମାନଙ୍କର କୌଳିକ ବୃତ୍ତି ବଞ୍ଚାଇ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଜିଲ୍ଲା ପ୍ରଶାସନର ଅନେକ ଗୁରୁଦାୟିତ୍ୱ ରହିଛି। କୁମ୍ଭକାରମାନଙ୍କର କୌଳିକ ବୃତ୍ତି ବଞ୍ଚି ରହିଲେ ଶ୍ରୀମନ୍ଦିରର ମହାପ୍ରସାଦ ରନ୍ଧନର ପରମ୍ପରା କାଳଜୟୀ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।